तू तो दरमा पाइबुनी पैसा अछि भाई ओए मागाले शुरू कर तमर कोन ओए पाण सुणे पाण तो भाउ जंग संस्था शीघ्र किनिबी आज पूरा सावित्री पुणे काई खोजो तू हमसे किछि तो नहीं पारिनी କିଛି ନେଇପାରିବି आज बड़ी दिन ଆଜି ଭଳିଆ ଦିନରେ ଏତିକି ତ ନେଇପାରିବି भाउ जंग ଆଉ ତ ଗୋଟେ କପଡ଼ା ଆସିଛି कोन कहलो मो पुनिया କିଏ ଆସିଛି एई तो भाउ जो आसे ଆଉ ଆସିଲେ पुनी मो केते बळु एठी अपेक्षा करिछि ଆରେ मो केते बळु କେତେ ଏଠି ଅପେକ୍ଷା କରିଛି অথচ তুমি ତମେ ଆସିଛ এই নিও ওই দেখে। ଏଇ ନିଅ ଶୀଘ୍ର ନିଅ ভাই তম মতারে সিন্দুর দেই তম ঘরକୁ আনিଥିଲି ଆରେ ଭାଇ ଶୀଘ୍ର ନେଇ ଏ ଘରକୁ ଆଣିଥିଲି ଆଉ ଆଜି ଶେଷ ଆଉ ତମ ମତାରେ ସିନ୍ଦୁର ଆଉ ଦେଉଛି ଆଜି ଶେଷ ଥର ପାଇଁ ମମତାରେ ଶୀଘ୍ର ଦଉଛି ମୁଁ ଆଜି ତମଠାରୁ ବହୁତ ଦୂର ଚାଲି ଯାଇଛି ମୁଁ ଆଜି ତମଠାରୁ ବହୁତ ଦୂରକୁ ଚାଲି ଯାଇଛି ହେଲେ ଗଲାବେଳେ ଏତିକି କହିଯାଉଛି ମୁଣ୍ଡ ଝାଳ ତୁଣ୍ଡରେ ମାରି ଅଭିମାନରେ ହେଉଛି ବିନାଶ ତମେ ତାକୁ ଭାଙ୍ଗିଦବନି ବୁଲି ମୁଁ ତମକୁ ଏ ଜନ ରାଜ୍ୟରେ ଅପେକ୍ଷା କରିଥିଲି ସେମାନେ ନ ରହି ଆର ବର୍ଷ ଗୋଟେ ଆଲାଉନ୍ସ କରିଦିଅ ମୁଁ ତମ ଭାଉଜ ତମେ ନିଶ୍ଚୟ ଆସିବ କୁନି ଆମେ ଆଜି ହାରି ଯାଇଛେ କୁନି ଜନ ରାଜ୍ୟରେ ମୁଁ ଯୋଉ ଘରଟା କରିଛି ଆରେ ଜୋନ ରାଇଜର ଯୋଉ ଘରଟା କରିଥିଲେ ମୁଁ କଥା ଦଉଛି ମୁଁ କଥା ଦଉଛି କେହି ନ ରହିଲେ ବି ଆରେ ସେଇଠି କେହି ନ ରହିଲେ ବି ଆମେ ଦୁହେଁ ସେଠି ରହିବା ସେଇଠି ରହିବା ମୁଁ ଏଥର ଆସୁଛି ମୁଁ ତ ଆସୁଛି ଭାଉଜ ଭାଉଜ କଣ ହେଲା ଭାଉଜ କଣ ହେଲା ତୁ କଥା କଣ ଭାଉଜ ତୁ କଥା କଣ ଭାଉଜ ମୁଁ ତମକୁ ଆରେଷ୍ଟ କରିଛି ବୋଲି এই দেখো আজ পুলিশ স্টেশন যাই তবে তবে কথা কো ভাউজ তবে কইছিল না ভাউজ ଜନର ଲେଖବି ନା মোরে বড় কথা না বহুত ଭାଙ୍ଗି ଦେଲ ହେଲେ ଆଜି ତମ ବଡ କଥା ହେଲେ ଆଜି ତମ ଆମଠାରୁ ଦୂରେଇ ନେଇଗଲ କାହିଁକି କୁନି ତୁମେ ଶୋଇ ପଡ଼ିଲ ଆରେ ଉଠ ତମର ପରା ବହୁତ ଦୂରକୁ ଯିବାକୁ ଅଛି ତମର ପରା ବହୁତ ଦୂରକୁ ଯିବାକୁ ଅଛି ଏଠି କୋଉଠି ନୁହେଁ ଜନରାଇଜ କାହିଁକି ଭାଇ ଭାଉଜ ନାହାନ୍ତି ଆରେ ତୁ ପାଗଳ ହେଇଗଲୁ ନା କଣ ତୋ ଭାଉଜ ପରା ଏଠି ଶୋଇଛି ଏଇ ଦେଖୁନୁ କଣ କରିବ ବିଚାରି ବହୁତ ପରିଶ୍ରମ କରିଛି ହେଲେ ଆଜି ସେ ଟିକେ ଶୋଇବାକୁ ସମୟ ପାଇଛି